ନିମ୍ବ ପିତା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ବର୍ଷରେ ଥରେ ହେଲେ ମଧ୍ୟ ପିତା ଖାଇବା ଉଚିତ। ପିତା ଦେହ ପାଇଁ ବହୁତ ହିତକର ହୋଇଥାଏ। ଲୋକେ ୟାକୁ ବଜାରରୁ କିଣିକି ହେଉ ବା ଗାଁରେ ଗଛରୁ ତୋଳିକି ଖାଇଥାନ୍ତି। ମୁଁ ଏଥର ଗାଁରୁ ଆସିଲା ବେଳେ ନେଇ ଆସିଥିଲି କିଛି ନିମ୍ବ ପତ୍ର, ଯାହାକି ଶୁଖେଇକି ରଖିଦେଇଥିଲି ଏପରି ଗୁଣ୍ଡ କରି। ପିଆଜ ଚୁନେଇ ପିଠଉ ଦେଇ, ବଟା ମସଲା, ଗୁଣ୍ଡ ମସଲା ଦେଇ, ସେଥିରେ ନିମ୍ବ ପତ୍ରର ଗୁଣ୍ଡକୁ ଭଲରେ ଗୋଳେଇ ଗୋଲ ଗୋଲ ସେପ୍ କରି ମୁଁ ତାୱାରେ ଭାଜି ଦେଇଥିଲି। ୟାକୁ ଭଲ କରି ଲାଲ କରି ଭାଜି ଦେଇଥିଲି, କାହିଁକି ନା ପିତାଟା ଭଲ କରି ଭାଜିଲେ ହିଁ ଖାଇବାକୁ ଆଗ୍ରହ ଲାଗିଥାଏ ଆଉ ସମସ୍ତେ ମଧ୍ୟ ଆଗ୍ରହୀ ହୋଇଥାନ୍ତି ପିଲାଠୁ ବଡ଼ ଯାଏଁ। ତେଣୁକରି ମୁଁ ଭାଜି ଦେଇଥିଲି ୟାକୁ ଭଲ କରି। ତାପରେ ଏଇଠି ମୁଁ କିଛି କୋବି ପତ୍ର ନେଇଥିଲି ଆଉ ରଖିଥିଲି ଅଳ୍ପ ପିଠଉ। ସେଥିରେ ସେମ୍ ବଟା ମସଲା, ଗୁଣ୍ଡ ମସଲା ଦେଇ ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ଗୋଲ ଗୋଲ ସେପ୍ କରି ତାୱାରେ ଭାଜି ଦେଇଥିଲି, କାହିଁକି ନା ପିଲାମାନେ ପନିପରିବା ଖାଇନଥାନ୍ତି, ଏପରି ପିଠଉରେ ଭାଜି ଦେଇଥିଲେ ଖୁସିରେ ଖାଇ ଦେଇଥାନ୍ତି।